तुमर दीवानी करी मु तोर दीवाना तुमर दीवानी करी मु तोर दीवाना मन मोर तोरी नेलु केमिति जाने ना मन मोर तोरी नेलु केमिति जाने ना और साथिया मो पाखरे लगी जा और साथिया मो पाखरे लगी जा दूरे थिले जमा भलो लागे ना तो बिना मु रही पारे ना हाय रे तोते छाड़ी रही पारे ना तो बिना मु रही पारे ना हाय रे तोते छाड़ी रही पारे ना देली तोते मन जीवन तोर जीवन साथी हवा तो खाई चिराण तोर जीवन साथी हवा तो खाई चिराण तू परा मो मिठा सपन तो पाखरे रही मन जाऊ जीवन तो पाखरे रही मन जाऊ जीवन गार साथिया मो छाती तले आर साथिया मो छाती तले तो बिना मु आउ किछि चाहे ना तो बिना मु रही पारे ना हाय रे तोते छाड़ी रही पारे ना तो बिना मु रही पारे ना हाय रे तोते छाड़ी रही पारे ना भलो पाइबी मोर हृदय रे तोते भुसाई रखिबी कमन डराणी दादिबी बहुत धरी तो सते बाट चालिबी मो बाट चालिबी बहुत धरी तो सते बाट चालिबी मो बाट चालिबी मो मधुर थिबू तू सिंदूर होई मो मधुर थिबू तू हबू मनु ठिकड़ा तो बिना मु रही पारे ना हाय रे तोते छाड़ी रही पारे ना तो बिना मु रही पारे ना हाय रे तोते छाड़ी रही पारे ना
ଲାଜ ଲାଗୁନି? ଏଇଥିପାଇଁ ଭୁବନେଶ୍ୱରରୁ ଛୁଟି ନେଇ ବାରମ୍ବାର ଗାଁକୁ ଆସୁଛୁ ଏଇ କାମ କରିବା ପାଇଁ। ଆରେ ତୋ ପାଇଁ ପୁରା ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛି, ତୋତେ ଲାଜ ଲାଗୁନି ଏଇ କାମ କରିବାକୁ? ସେ ଲାଜ ଲାଗୁନି ତତେ? ବାପା ମୁଁ ବିନୋଦକୁ ଭଲ ପାଏ ବାପା। ରକ୍ତ ଭଲ ପାଇବା କଣ କହିଲା ନା? ଭଲ ପାଇବା ଭଲ ପାଉଛି? ଆଲୋ ଏଇ ଆଜିକାଲି ଭଲ ପାଇବା ହଉଛି ଗୋଟାଏ ସତ ମିଛର ନାଟକ। ଆଉ ତୋ ଭଳିଆ ଝିଅମାନଙ୍କୁ ଏ ପୁଅମାନେ ଭଲ ପାଏ ଭୁଲିଯିବା ହଉଛି ଏମାନଙ୍କର ଗୋଟାଏ ଗୋଟାଏ କାମ। ହଁ ବାବୁ, ଭୁଲିଯା ମୋ ଝିଅଟାକୁ, ତ ଭୁଲିଯା। ନାଇଁ ମଉସା, ମୁଁ ଧକ୍କା ଦେବା ଲକ୍ଷ୍ୟରେ ମୋ ପୂର୍ଣ୍ଣିମାକୁ ଭଲ ପାଇନି ମଉସା। ମୁଁ ତାକୁ ବାହା ହେବି, ମୋ ଜୀବନ ସାଥୀ କରିବି। କଣ କହିଲୁ? କଣ କହିଲୁ ତୁ? ଜୀବନ ସାଥୀ କରିବ? ହଁ ମଉସା। ଏ ବାବୁ, ତମେ କିଏ? ତମ ପରିଚୟ କଣ? ତମ ଘର କୋଉଠି? ତମ ବାପା ତମ ମା କିଏ କହିପାରିବ ତମେ? କହିବାକୁ ତ ନିଜକୁ ଘୃଣା ଲାଗୁଛି, ହେଲେ ବି କହୁଛି। ମୋ ନାଁ ବିନୋଦ, ମନ୍ତ୍ରୀ ଭବାନୀ ଶଙ୍କର ହଉଛି ମୋ ବଡ଼ ଭାଇ। କଣ କହିଲୁ ତୁ? ଏ ବାହାଘର ହେଇପାରିବନି, ହେଇପାରିବନି ଏ ବାହାଘର। ନା ହେଇପାରିବନି ବାହାଘର। ନା ନା, କାହିଁକି ମୋ ବାହାଘର ହେଇପାରିବନି? କାହିଁକି ନା? ଆରେ ଏଇ ତୁ ଜାଣିନୁ? ଭାଇ ଭବାନୀ ଶଙ୍କର ସେ ହଉଛି ଗୋଟାଏ ମନ୍ତ୍ରୀ, ବହୁତ ବଡ଼ ଶୈତାନ। ତାଙ୍କ ଘରକୁ ତୁ ଗଲେ ନା ଶାନ୍ତିରେ ରହିପାରିବନି। ତୋ ଆଖିରୁ ଲୁହ ଝରିବ, ଲୁହ ସାରା ଜୀବନ କାନ୍ଦିବ, ବର୍ବାଦ ହେଇଯିବ। ତୁ ହଁ ବର୍ବାଦ ହେଇଯିବ। ତୁ ସେଠି ବାହା ହେଇପାରିବୁନି। ନା ବାହା ହେଇପାରିବୁନି, ତୁ ବାହା ହେଇପାରିବନି। ଏ ବାବୁ ଭୁଲିଯା, ମୋ ଝିଅଟାକୁ ଭୁଲିଯା, ଚାଲିଯା କହୁଛେ। ମୋ ଝିଅକୁ ତୁ ବାହା ହେଇପାରିବୁନି। ନା ହେଇପାରିବୁନି ତୁ। ନା ମୁଁ ଜାଣିଛି ମଉସା, ମୋ ଭାଇଙ୍କ କଥା ଶୁଣିଲେ ତମେ ଏମିତି ରାଗିବ ବୋଲି, କିନ୍ତୁ କଥା ଦଉଛି ମଉସା, ପୂର୍ଣ୍ଣିମା ଆଖିରୁ ଗୋଟେ ଟପା ବି ଲୁହ ଜରିବାକୁ ଦେବିନି ମଉସା। ମୋତେ ବିଶ୍ୱାସ କର ମଉସା, ମୁଁ ତମକୁ ହାତ ଯୋଡୁଛି। ମୋତେ ପୂର୍ଣ୍ଣିମା ଠାରୁ ଦୂରେଇ ଦିଅନି ମଉସା, ମୋତେ ଦୂରେଇ ଦିଅନି। ହଁ ବାପା, ଆମେ ଅଲଗା ହେଇ କେବେ ରହିପାରିବୁନି। ବିନୋଦ ବହୁତ ଭଲ ବାପା, ସେ କେବେ ବି ମୋତେ ଦୁଃଖ ଦବନି। କଣ କହିଲୁ? କଣ କହିଲୁ ତୁ? ବିନୋଦ ବହୁତ ଭଲ ଲୋକଟା। ଆରେ ମା, ତାକୁ ତୁ ଏତେ ଭଲ ପାଉଛୁ? ভালো ঝিও বা আরে তো জন্ম করা বাপা মা ডুবি থাকু তু এতে ভালো পাউଛୁ? আলো এই ভূত বাপা ছোট ଥିଲୁ ଲୋ, ତୋ ମାଟା ମରିଗଲା, ତୋ ମା ମୁହଁ ବି ତୁ ଦେଖିନୁ। ଆରେ ଛୋଟରୁ ତୋତେ ମଣିଷ କରିଛି, ନିଜେ ଭୋକ ଉପାସରେ ରହି ତୁମମାନଙ୍କୁ ମୁଁ ଖାଇବାକୁ ଦେଇଛି, ମୁଣ୍ଡ ଝାଳ ତୁଣ୍ଡରେ ମାରି ପଇସା ଅର୍ଜନ କରି ତୁମମାନଙ୍କୁ ପାଠ ପଢ଼ଉଛି। ଶେଷରେ ତୁ ତୋ ଇଚ୍ଛାରେ ତୋ ଗୋଟେ ପୁଅଟାକୁ ଭଲ ପାଇ ବାହା ହେଉଛୁ। ତୋ ମା କ'ଣ କହିଥିଲା ଜାଣିଛୁ? ମୁଁ ସିନା ଚାଲି ଯାଉଛି, ଏଇ ଦେଖ ମୋ ପୁଅ ଝିଅଙ୍କୁ କେବେ ଅବହେଳା କରିବନି। ମୋ ଝିଅ ମୋ ପୁଅ ଆଖିରେ କେବେ ବି ଲୁହ ଦେବନି। ଆରେ ତୁମମାନଙ୍କୁ ଦେଖି ମୁଁ ଦ୍ୱିତୀୟ ବିବାହ କଲିନି, କାହିଁକି ଜାଣିଛୁ? ଆରେ ଗୋଟେ ଦ୍ୱିତୀୟ ବିବାହ କଲେ ସାବତ ମା ତୁମକୁ ପଚାରିବ କି ନାହିଁ? ଆରେ ଅବହେଳା କରିବ, ସେଇଥିପାଇଁ ମୁଁ ଦ୍ୱିତୀୟ ବିବାହ କଲିନି। ଶେଷରେ ତୁ ଏମିତି କାମ କରୁଛୁ। ଠିକ ଅଛି ଲୋ ଝିଅ, ଠିକ ଅଛି, ତୁ ଯେତେବେଳେ ତୁ ନିଷ୍ପତ୍ତି ନେଇଛୁ, ମୁଁ କାହିଁକି ବା ମନା କରିବି? କାହିଁକି? ଠିକ ଅଛି ବାବୁ, ତମ ନିଷ୍ପତ୍ତିରେ ମୁଁ ରାଜି। ମଉସା ଠିକ ଅଛି ମଉସା, ତାହେଲେ ମୁଁ ଆସୁଛି। ମୋ ଭାଉଜ ବହୁତ ଭଲ,
ତାକୁ ନେଇ ଦିନେ ତମ ଘରକୁ ନିଶ୍ଚୟ ଆସିବି ମଉସା। ତାହେଲେ ମୁଁ ଆସୁଛି ପୂର୍ଣ୍ଣିମା। ହଁ ବିଦାୟ। বাপ্পা ମୋ ଉପରେ କଣ ରାଗିଛ ବାପ୍ପା? রাগিবি কাহু পরে রাগিবি রে মা, কাহু পরে রাগিবি? এ বুড়া বয়সরে পুଣି তুম ମାନଙ୍କୁ রাগিবি ନାଇଁ ରେ ମା। ଆରେ ଛୋଟ ଛୋଟ ଛୁଆମାନଙ୍କୁ ବାପା ମା ମାନେ ରାଗନ୍ତି, ସେମାନଙ୍କୁ ଶାସନ କରନ୍ତି। ଶାସନ କହନ୍ତି କ'ଣ ଜାଣିଛୁ? ଏ ବାବୁ, ଏ ମା, ଏପଟେ କଣ୍ଟା ଅଛି ରେ ମା, ଯାନି। ଗୋଡ଼ରେ କଣ୍ଟା ଫୋଡ଼ିଯିବ, ରାସ୍ତା ଠିକ ନୁହଁ। ତୁ ପରା ବହୁତ ବଡ଼ ହେଇଗଲୁଣି, ବୁଦ୍ଧି ଶିକ୍ଷା ଅଛି, ପାଠ ପଢ଼ିଛୁ, ତୋ ବୁଦ୍ଧି ବିବେକ ବି ଅଛି। ମୁଁ ତୋ ଉପରେ ରାଗିଲେ କ'ଣ କରିବି ରେ ବା? କିଛି କରିପାରିବିନି, କାହିଁକି ନା ବୟସ ହେଇଗଲାଣି ନା। ଏ ବାପା ମାଙ୍କୁ କିଏ ପଚାରେ? ଯେତେବେଳେ ବୟସ ହେଇଯାଏ ବୁଢ଼ା ବୁଢ଼ୀ ମାନଙ୍କୁ ନା, ସେମାନଙ୍କ କଥା କିଏ ମାନନ୍ତିନି। ଏ ବୁଢ଼ାଟା ବକର ବକର ହଉଛି, ଆ କଥା କିଏ ଶୁଣିବ? ବାପା ନା ଚୋପା, ଆମ କଥା କିଏ ପଚାରୁଛି? ତୋ ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହେବରେ ମା। ମୁଁ ତତେ ଜନ୍ମ ଦେଇଛି, ତୋ କର୍ମକୁ ଦେଇନି। ତୋ ଭାଗ୍ୟରେ ଯାହା ଥିବ ସେଇଆ ଘଟିବ। ମୁଁ କହିବା କିଏ? ଉପରବାଲା, ଉପରବାଲା ଦେଖୁଛି। ଆଉ ବାପା ମା ମାନେ ଯେମିତି ମନକୁ କଷ୍ଟ ନ ଦିଅନ୍ତି ସେଇଭଳିଆ କାମ କରିବୁ। ଠିକ ଅଛି, ତୁ ଯେତେବେଳେ ତୋ ନିଷ୍ପତ୍ତିରେ ଅଟଳ ନେଉଛୁ, ବୁଢ଼ା ଲୋକଟା, ମୁଁ କାହିଁକି ମନା କରିବି? ଚାଲ ଚାଲ ଘରକୁ ଚାଲ। ଚାଲ ବାପ୍ପା।